रोहरे कठुरिया न पकाओ हाणी शुण कान डेरी थरे ए गछ काहाणी रोहरे कठुरिया न पकाओ हाणी शुण कान डेरी थरे ए गछ काहाणी। शुभ सकाळ पिलामाने। आज आमे चतुर्थ श्रेणी साहित्य कलिका बहिर गछ ओ काठुरिया कविता विषय पढ़िबा। ଏହି କବିତାର କବି ହେଉଛନ୍ତି ନନ୍ଦକିଶୋର ବଳ। ପ୍ରଥମେ କବି ପରିଚୟ। ନନ୍ଦକିଶୋର ବଳ ପଲ୍ଲୀ କବି ରୂପେ ଓଡ଼ିଶାର ଘରେ ଘରେ ପରିଚିତ। ପଲ୍ଲୀ ଜୀବନର ଚିତ୍ର ତାଙ୍କ ଲେଖାରେ ରୂପ ପାଇଥାଏ। ସେ ବଡ଼ମାନଙ୍କ ପାଇଁ କବିତା ଲେଖିଛନ୍ତି, ଶିଶୁମାନଙ୍କ ପାଇଁ ବି ମନଛୁଆଁ କବିତା ଲେଖିଛନ୍ତି। ତାଙ୍କ କବିତାରେ ଆମ ଓଡ଼ିଶାର ଗାଁ, ଗଛ, ନଈ, ପଶୁ, ପକ୍ଷୀ ସୁନ୍ଦର ଭାବରେ ରୂପ ପାଇଛି। 1875 ମସିହାରେ ସେ କଟକ ଜିଲ୍ଲାର ମାହାଙ୍ଗା ଥାନାର କୁସୁପୁରଠାରେ ଜନ୍ମଗ୍ରହଣ କରିଥିଲେ। 1928 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ପଲ୍ଲୀ ଚିତ୍ର, ନିର୍ଝରିଣୀ, ନାନାବାୟା ଗୀତ ଓ ସନ୍ଧ୍ୟା ସଙ୍ଗୀତ ତାଙ୍କର ଶ୍ରେଷ୍ଠ ରଚନା। କବି ପରିଚୟ ପରେ ଏବେ ଆମେ କବିତାର ପୂର୍ବାଭାସ ବିଷୟରେ ଜାଣିବା। ଆମେ ଜୀବନ ଧାରଣ ନିମିତ୍ତ ଆବଶ୍ୟକ କରୁଥିବା ସମସ୍ତ ଉପାଦାନ ଆମ ପରିବେଶରେ ଥିବା ବୃକ୍ଷଲତା ଠାରୁ ପାଇଥାଉ। ତେଣୁ ବୃକ୍ଷଲତା ଆମର ବନ୍ଧୁ। ବୃକ୍ଷଲତା ଯୋଗୁଁ ପୃଥିବୀ ସବୁଜ ଶୋଭା ଧାରଣ କରେ। ସକଳ ପ୍ରାଣୀ ସୁଖରେ ଜୀବନ ଧାରଣ କରନ୍ତି। ଗଛ ମଣିଷର ଅଶେଷ କଲ୍ୟାଣ ସାଧନ କରୁଥିଲେ ହେଁ କେତେକ ନିଷ୍ଠୁର ପ୍ରକୃତିର ଲୋକ ଗଛକୁ ହାଣି ପକାନ୍ତି। ଅବଶ୍ୟ କେତେକଙ୍କର ଗଛ ପ୍ରତି ଗଭୀର ମମତା ଥାଏ। ସେମାନେ ଗଛର ଯତ୍ନ ନେଇଥାନ୍ତି। ସେମାନେ ଗଛ କଟାକୁ ବିରୋଧ କରନ୍ତି। କାଠୁରିଆ ଗଛ କାଟେ। କାଠ କାଟିବା ତା'ର ବ୍ୟବସାୟ। ଗଛ ପ୍ରତି କାଠୁରିଆର ମାୟା ମମତା ନ ରହିବା ସ୍ୱାଭାବିକ। କୌଣସି ଏକ ନିର୍ଦ୍ଦିଷ୍ଟ ପୁରୁଣା ଗଛଟି ପ୍ରତି ଜଣେ ପିଲାର ଅତୁଟ ମାୟା ମମତା ରହିଛି। ଗଛଟିକୁ ପିଲାଟିର କେଉଁ ପୂର୍ବପୁରୁଷ ଲଗାଇଥିଲେ। ପିଲାଟିର ବହୁ ସ୍ମୃତି ଗଛଟି ସହ ଜଡ଼ିତ। ସେହି ଗଛଟିକୁ କାଠୁରିଆ କାଟିବାକୁ ଆସିବାରୁ ପିଲାଟିର ଅନ୍ତରାତ୍ମା ବିଳପି ଉଠିଛି। ସେ କାଠୁରିଆକୁ ବାରଣ କରିଛି, ଗଛଟିକୁ ନ ହାଣିବା ପାଇଁ ଅନୁରୋଧ କରିଛି। ତେଣୁ କବି ଏଠାରେ ଲେଖିଛନ୍ତି, ରହରେ କାଠୁରିଆ ନ ପକାଅ ହାଣି ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ ନ ଉଡୁ ପଛକେ ମଧୁମକ୍ଷୀ କାଶେ ନେହେ ବସି କୁହୁ କୁହୁ ତାନେ ନବ ମଧୁ କାଳେ ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ ନ ଫଳୁ ପଛେ ଗଛେ ମିଠା ମିଠା ଫଳ ଖରା ବେଳେ ବାଟୋଇ ତ ବସେ ଏହା ତଳ। ବହୁ କାଳର ପୁରୁଣା ଗଛଟିଏ। ପିଲାଟି କାଠୁରିଆକୁ ସେ ଗଛଟିକୁ ନ ହାଣି ତା'ର କାହାଣୀ ଶୁଣିବାକୁ ଅନୁରୋଧ କରିଛି। ପିଲାଟି କହିଛି ଯେ ସେ ଗଛ ଦେହରେ ଆଉ ସୁବାସିତ ଫୁଲ ଫୁଟୁନି କି ତା ଫୁଲର ବାସ୍ନାରେ ଚାରିଆଡ଼ ମହକି ଉଠୁନି ଅଥବା ବସନ୍ତ କାଳରେ ମହୁମାଛିର ଗୁଞ୍ଜନରେ ଗଛ ତଳ ମୁଖରିତ ହେଉନି। ଗଛଟିରେ ମିଠା ମିଠା ଫଳ ବି ଫଳୁନି। ଗଛର ଫୁଲ ଭରା ଡାଳରେ ବସି କୋଇଲି ବି ମଧୁର ସ୍ୱରରେ ପୂର୍ବ ପରି ଗୀତ ଗାଉନି। ମାତ୍ର ଗଛଟି ମୂଳରେ ବାଟୋଇଟିଏ ବସି ଶୀତଳ ଛାୟା ପାଇ ହୁଏତ ଆରାମ କରିପାରୁଛି, ନିଜର ପଥଶ୍ରମ ଲାଘବ କରିପାରୁଛି। କବି ପୁଣି ଲେଖିଛନ୍ତି, ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ ତାହାକୁ ଲଗାଇ ଗଲେ ପିତୃ ପିତାମହ କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର କେତେ ଝିଅ ପୁଅ କେତେ ଜାତ ବିଭାଘର ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲେ ମୋହି ଖେଳ ସାଥୀ ଗହଳରେ। ଗଛଟିକୁ ପିଲାଟିର କେଉଁ ବାପା ଜେଜେ ବାପା ଲଗାଇଥିଲେ। କେତେ କାଳ ଧରି ସେ ସେଇଠି ଠିଆ ହୋଇ ରହିଛି। କେତେ କେତେ ଘଟଣା ସେ ଦେଖିଛି। କେତେ ଲୋକଙ୍କ ସୁଖ ଦୁଃଖ ଦେଖିଛି। କେତେ ପୁଅ ଝିଅଙ୍କ ବାହାଘର ଦେଖିଛି। ଯାନିଯାତ୍ରା ବି ଦେଖିଛି। ଗଛଟି ମୂଳରେ ପିଲାଟି ପିଲାଦିନେ ସାଥୀମାନଙ୍କ ଗହଣରେ କେତେ ଖେଳ ଖେଳିଛି। ଏହାପରେ କବି ପୁଣି ଲେଖିଛନ୍ତି, ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସିମୁ ସଞ୍ଜ ସକାଳେ ନିଶ୍ଚଳେ କାଠୁରିଆ ନ ହାଣ ସେ ଗଛ ରହ ରହ ଦେଖିଅଛି ଏ ଗଛ ମୋ ପିତୃ ପିତାମହ
ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୋହି ସତ୍ୟ ମୋର ବାଣୀ, ସତ୍ୟ ମୋର ବାଣୀ, ସତ୍ୟ ମୋର ବାଣୀ, ସତ୍ୟ ମୋର ବାଣୀ। ଏବେ ବାଲ୍ୟକାଳରେ ପିଲାଟି ସକାଳ ସଞ୍ଜରେ ଗଛଟି ମୂଳରେ ପୋଥି ଧରି ବସୁଛି। ଗଛଟି ସହିତ ପିଲାଟିର ସମ୍ପର୍କ ଅତି ନିବିଡ଼ ଓ ଘନିଷ୍ଠ। ଏହି ଗଛଟି ତା ବାପା ଜେଜେବାପାଙ୍କୁ ଦେଖିଛି। ତେଣୁ ତା ଆଖି ଆଗରେ ନିଜର ବହୁ ସ୍ମୃତି ବିଜଡ଼ିତ ପ୍ରିୟ ଗଛଟିକୁ କାଠୁରିଆ ହାଣିବାକୁ ଯାଉଥିବାର ଦେଖି ତା ଅନ୍ତରାତ୍ମା ବିଳପି ଉଠିଛି। ସେ କାଠୁରିଆକୁ ଗଛଟିକୁ ନ ହାଣିବା ପାଇଁ ବିନୀତ ଅନୁରୋଧ କରିଛି। ପ୍ରଭାତରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେବା ମାତ୍ରେ ପକ୍ଷୀମାନେ ଏହି ଗଛ ଡାଳରେ ରାବ କରି କୋଳାହଳ କରନ୍ତି। ତେଣୁ ପିଲାଟି କାଠୁରିଆକୁ ଗଛଟିକୁ ନ ହାଣି ଚାଲିଯିବାକୁ ଅନୁରୋଧ କରିଛି। ସେ ଗଛଟିକୁ ବଞ୍ଚାଇ ରଖିବା ପାଇଁ ପଣ କରିଛି। ଗଛଟି ପ୍ରତି ପିଲାଟିର ନିବିଡ଼ ସ୍ନେହ, ମାୟା, ମମତା, ଦରଦ କବିତାଟିରେ ଫୁଟି ଉଠିଛି, ଯାହା ତାର ଦରଦୀ ପ୍ରାଣର ପରିଚୟ ଦିଏ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି। ପୁଣି ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆମେ ଅଧିକ ଜାଣିବା। ଧନ୍ୟବାଦ।